ସାରା ବିଶ୍ୱ ପାଳନ କରୁଛି ପଖାଳ ଦିବସ। ମାର୍ଚ୍ଚ 20 ତାରିଖ ହେଉଛି ପଖାଳ ଦିବସ। ଘରଠୁ ନେଇ ହୋଟେଲ ସବୁଠି ଜମିଛି ପଖାଳର ଆସରା। ଆଜ୍ଞା ହଁ, ଓଡ଼ିଆର ମନ ଆଉ ପ୍ରାଣ କହିଲେ ପଖାଳ ମୁଠାଏ ଓ ଢୋକେ ତୋରାଣି ବୁଝେ। ଆଜି ହେଉଛି ମାର୍ଚ୍ଚ 20 ତାରିଖ, ପଖାଳ ଦିବସ, ବିଶ୍ୱ ପଖାଳ ଦିବସ। ପଖାଳର ଚାହିଦା ଏପରି ଏବେ ବଢ଼ିଯାଇଛି, ଯାହାକି ଦେଶ ଏବଂ ବିଦେଶରେ ମଧ୍ୟ ପଖାଳକୁ ଖୁବ୍ ଆଦର ମିଳିଛି। ସେଥିପାଇଁ ଓଡ଼ିଶା ସରକାରଙ୍କ ତରଫରୁ 2015ରୁ ମାର୍ଚ୍ଚ 20 ତାରିଖକୁ ବିଶ୍ୱ ପଖାଳ ଦିବସ ରୂପେ ପାଳନ କରାଯାଉଛି। ସେଥିପାଇଁ ମୁଠେ ପଖାଳ ଆଉ ଢୋକେ ତୋରାଣି ଆଜିର ସ୍ପେଶାଲ୍ ଏପିସୋଡ଼ ଏନ୍ ପି କ୍ରିଏସନ୍ ତରଫରୁ, ଯେ ଆପଣମାନଙ୍କୁ ଆମେ ଭିଜୁଆଲ୍ ମାଧ୍ୟମରେ ଦେଖାଯାଉଛି ଯେ ବିଭିନ୍ନ ସ୍ଥାନରେ କିପରି ପଖାଳ ଦିବସକୁ ପାଳନ କରାଯାଉଛି। ଯେ ଆଜି ମାର୍ଚ୍ଚ 20 ତାରିଖ ବିଶ୍ୱ ପଖାଳ ଦିବସ। ପଖାଳକୁ ବିଭିନ୍ନ ଢଙ୍ଗରେ ବିଭିନ୍ନ ସ୍ଥାନରେ ମଧ୍ୟ ପାଳନ କରାଯାଉଛି। ଆପଣମାନଙ୍କୁ ଆମେ ଏନ୍ ପି କ୍ରିଏସନ୍ ମାଧ୍ୟମରେ ଭିଜୁଆଲ୍ରେ ଦେଖାଉଛୁ ଯେ ମୁଠେ ପଖାଳ, ଢୋକେ ତୋରାଣି, ଯାହାକି ଓଡ଼ିଆର ମନ ଆଉ ପ୍ରାଣକୁ ଶାନ୍ତି କରିଦିଏ। ଯାହାକି ପୂର୍ବ କାଳରେ କୁହାଯାଉଥିଲା ଏହା ଗରିବ ଘରର ମୁଖ୍ୟ ଖାଦ୍ୟ ଥିଲା, କିନ୍ତୁ ଓଡ଼ିଆଙ୍କର ଏହା ପ୍ରଧାନ ଖାଦ୍ୟ। କିନ୍ତୁ ବର୍ତ୍ତମାନ ପଖାଳର ଚାହିଦା ଏତେ ବଢ଼ିଯାଇଛି, ଯାହାକି ବିଶ୍ୱ ସ୍ତରରେ ମଧ୍ୟ ପଖାଳର ଚାହିଦା ବଢ଼ିଯାଇଛି, ଯାହାକି ଦେଶ ଏବଂ ବିଦେଶରେ ମଧ୍ୟ ବଡ଼ ବଡ଼ ହୋଟେଲମାନଙ୍କରେ ପଖାଳର ମେନୁ ମଧ୍ୟ ରହୁଛି। ଯେ କି ସେଥିପାଇଁ ଆଜିର ଯେଉଁ ସମାଜକୁ ପଖାଳ ଏତେ ଆକର୍ଷଣ କରିଛି ଯେ ବଡ଼ ବଡ଼ ହୋଟେଲରେ ମଧ୍ୟ ଆପଣମାନେ ଦେଖିପାରୁଥିବେ ପଖାଳର ମେନୁ ରହୁଛି। ଏନ୍ ପି କ୍ରିଏସନ୍କୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଆଜି ହେଉଛି ବିଶ୍ୱ ପଖାଳ ଦିବସ ତରଫରୁ ଆପଣମାନଙ୍କୁ ବିଶ୍ୱ ପଖାଳ ଦିବସ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଯେ ଆପଣମାନଙ୍କୁ କହି ରଖୁଛି, 1000 ଟଙ୍କିଆ ପଖାଳ, ଯେ ବିଭିନ୍ନ ପ୍ରକାରର ଆଇଟମ୍ରେ ଯେଉଁ ପଖାଳ ଆପଣମାନଙ୍କୁ ଦେଖୁଛୁ ଯେ 1000 ଟଙ୍କିଆ ପଖାଳ ଏବଂ 500 ଟଙ୍କିଆ, ବିଭିନ୍ନ ପ୍ରକାରର ପଖାଳକୁ ବିଭିନ୍ନ ଢାଞ୍ଚାରେ ବର୍ତ୍ତମାନ ବିଭିନ୍ନ ଷ୍ଟାର୍ ହୋଟେଲରେ ମଧ୍ୟ ମେନୁ ମଧ୍ୟରେ ରଖାଯାଉଛି। ଆପଣମାନଙ୍କୁ କହୁଛି ଯେ ଆଜି ହେଉଛି ବିଶ୍ୱ ପଖାଳ ଦିବସ, ମାର୍ଚ୍ଚ 20 ତାରିଖ। ଆପଣମାନଙ୍କୁ ଆମେ ଏନ୍ ପି କ୍ରିଏସନ୍ ମାଧ୍ୟମରେ, ଭିଜୁଆଲ୍ ମାଧ୍ୟମରେ ଆପଣମାନଙ୍କୁ ଦେଖାଉଛୁ ଯେ ବିଭିନ୍ନ ସ୍ଥାନରେ କିପରି ପଖାଳ ଦିବସକୁ ପାଳନ କରାଯାଉଛି। ଆପଣମାନଙ୍କୁ ଆମେ ଦେଖାଉଛୁ ଏନ୍ ପି କ୍ରିଏସନ୍ ମାଧ୍ୟମରେ, ପଖାଳର ନିଶା ଜମୁଛି ସାରା ଦେଶରେ। ସାରା ଦେଶ ବର୍ତ୍ତମାନ ପଖାଳ ଦିବସକୁ ପାଳନ କରୁଛି ମାର୍ଚ୍ଚ 20 ତାରିଖ, ଯାହାକି ପ୍ରଥମେ 2015 ମସିହା ମାର୍ଚ୍ଚ 20 ତାରିଖରେ ପଖାଳ ଦିବସ ପାଳନ କରାଯାଉଥିଲା, ଯାହାକି ପ୍ରତ୍ୟେକ ବର୍ଷ ମାର୍ଚ୍ଚ 20 ତାରିଖକୁ ବିଶ୍ୱ ପଖାଳ ଦିବସ ରୂପେ ପାଳନ କରାଯାଉଛି। ଯାହାକି ଆମେ ଏନ୍ ପି କ୍ରିଏସନ୍ ମାଧ୍ୟମରେ ଆପଣମାନଙ୍କୁ ପଖାଳ ଦିବସର ଭିଜୁଆଲ୍ ଆପଣମାନଙ୍କୁ ଦେଖାଉଛୁ, ବିଭିନ୍ନ ସ୍ଥାନରେ କିପରି ପଖାଳ ଦିବସର ଆସରା ଜମିଛି ଏବଂ ପଖାଳର ଆସରା ଜମିଛି। ଆପଣମାନଙ୍କୁ ଆମେ ଦେଖାଉଛେ ମୁଠେ ପଖାଳ, ଢୋକେ ତୋରାଣି ଓଡ଼ିଆର ଆତ୍ମାକୁ କିପରି ଶାନ୍ତି କରିଦିଏ। ଯାହାକି ଆପଣମାନଙ୍କୁ ଦେଖାଉଛି ଯେ ବର୍ତ୍ତମାନ ଘରେ ଘରେ ତ ଆପଣମାନେ ଜାଣିଥିବେ ଯେ ଗାଁ ଗ୍ରାମରେ ମଧ୍ୟ ଏହା ପ୍ରତି ନିତିଦିନିଆ ଘଟଣା ଏବଂ ଭଗବାନ ଜଗନ୍ନାଥଙ୍କ ପାଖରେ ମଧ୍ୟ ପ୍ରତ୍ୟେକ ଦିନ ପଖାଳ ଅନ୍ନ ଯେଉଁ ଭୋଗ ହୁଏ ଏବଂ ଓଡ଼ିଆର ପ୍ରାଣ ପଖାଳ, ଯାହାକି ତାହାକୁ ଆଜି ବିଶ୍ୱ ସ୍ତରରେ ମଧ୍ୟ ଯେଉଁ ସ୍ଥାନ ମିଳିଛି, ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ଗର୍ବ ଯେ ଓଡ଼ିଆର ପଖାଳ କଂସା ଆଜି ବିଶ୍ୱର ବଡ଼ ବଡ଼ ହୋଟେଲରେ ସ୍ଥାନ ପାଇଛି। ଆପଣମାନେ ଏନ୍ ପି କ୍ରିଏସନ୍